ଚାରିଗୋଟି ଗଡ଼ଜାତକୁ ନେଇ ଗଠିତ ହୋଇଛି ବାଘୁଆ ନୟାଗଡ଼ ଜିଲ୍ଲା। କଥାରେ ଅଛି ପରା, ଖଣ୍ଡା ଚକଚକ, ଖଣ୍ଡପଡ଼ିଆ, ହାଣତି ମାରନ୍ତି, ଦଶପଲ୍ଲିଆ, କଉଡ଼ି ଗଣତି, ରଣପୁରିଆ, ବଗଲା ମସିହ ନୟାଗଡ଼ିଆ। ସେହି ଗଡ଼ଜାତ ମଧ୍ୟରୁ ଅନ୍ୟତମ ଗଡ଼ଜାତ ହେଉଛି ଆମ ମହାବୀର କ୍ଷେତ୍ର ଦଶପଲ୍ଲାଗଡ଼। ପ୍ରତ୍ୟେକ ଦେଶର ଜାତୀୟ ସଙ୍ଗୀତ ଅଛି, ପ୍ରତ୍ୟେକ ମାଟିର ନିଜସ୍ୱ ଇତିହାସ, ଐତିହ୍ୟ, ପରମ୍ପରା, କଥା, ଗାଥା, ସଙ୍ଗୀତ ଅଛି। ଏହି ପରିପ୍ରେକ୍ଷୀରେ ମୋର ଏହି ପରିକଳ୍ପନା, ଆମେ ଦଶପଲ୍ଲିଆ, ସଭିଙ୍କ ପାଇଁ ଆମ ହୃଦୟ ଖୋଲା, ସବୁଠୁ ପ୍ରିୟ ଆମ ଦଶପଲ୍ଲା। ପାହାଡ଼ ପର୍ବତ ସବୁଜିମାରେ ଘେରା ଆମ ଦଶପଲ୍ଲା। ନଦୀ ଝରଣା ସାଥିରେ ପ୍ରକୃତିର ଶୋଭାରାଜି ଆଉ ସଂସ୍କୃତି, ସାହିତ୍ୟ ଓ ବିଜ୍ଞାନକୁ ଅଶେଷ ଅବଦାନ ଦେଇଥିବା ଆମ ଦଶପଲ୍ଲା ଦେବାଦେବୀଙ୍କ ମହାନ ପୀଠ ଓ ଐତିହ୍ୟ ପରମ୍ପରା ବିଛୁଡ଼ିତ ପୂର୍ଣ୍ଣମାଟି ହେଉଛି ଆମ ଦଶପଲ୍ଲା। ଦଶପଲ୍ଲା କ୍ଷେତ୍ରର କ୍ଷେତ୍ରାଧିପତି ହେଉଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ଏକାଦଶ ରୁଦ୍ର ମହାବୀର। ଦଶପଲ୍ଲା ଗଡ଼ର ଗଡ଼ଦେବୀ ହେଉଛନ୍ତି ମା ଆମ ନାୟିକାଶୁଣୀ ଦେବୀ। ଦଶପଲ୍ଲାର